ଏହି ଅବସରରେ ଆଜି ବାପୁଙ୍କ ଜନ୍ମଭୂମି ଗୁଜୁରାଟକୁ ଆସି ମୁଁ ବହୁତ ଖୁସି। ବାପୁଜୀ ଥିଲେ ଅହିଂସାର ପୂଜାରୀ। ବାପୁଜୀଙ୍କ 150th ବର୍ଥ ଆନିଭର୍ସରି ଅବସରରେ ଅହିଂସାକୁ ଆମ କନଷ୍ଟିଟ୍ୟୁସନର ପ୍ରିଆମ୍ବଲରେ ସ୍ଥାନ ଦେଲେ ତାହା ହେବ ବାପୁଜୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଅହିଂସା ସହିତ ଶାନ୍ତି ଏବଂ ଶାନ୍ତି ସହିତ ବିକାଶର ସମ୍ପର୍କ ରହିଛି। ବିକାଶ ଓଡ଼ିଶାର ପରିଚୟ ହୋଇଛି। ଓଡ଼ିଆଙ୍କ ଦକ୍ଷତା ଆଜି ଓଡ଼ିଶାର ପରିଚୟ ହୋଇଛି। କଳା ସଂସ୍କୃତି ସହିତ ସ୍କିଲ୍ ମ୍ୟାନ୍ ପା ଆଜି ସହିତ ସ୍କିଲ୍ ମ୍ୟାନ୍ ପା ଆଜି ଓଡ଼ିଶାର ପରିଚୟ ହୋଇଛି। ଓଡ଼ିଆଙ୍କ ଭଲ ପାଉନ ଆଜି ଓଡ଼ିଶାର ପରିଚୟ ହୋଇଛି। ଓଡ଼ିଆ ଜାତି ଆଜି ଆତ୍ମବିଶ୍ୱାସର ସହ ଆଗକୁ ବଢ଼ୁଛି। ଓଡ଼ିଶାର ବିକାଶରେ ଓ ଗୌରବରେ ସବୁ ଓଡ଼ିଶାବାସୀଙ୍କୁ ଅଭିଦାନ ରହିଛି। ସୁରତରେ ବହୁ ଓଡ଼ିଆ ଭାଇ ଭଉଣୀ ରହିଛନ୍ତି। ଓଡ଼ିଶା ଓ ଗୁଜୁରାଟ ଦୁଇ ରାଜ୍ୟର ବିକାଶରେ ପାନର ଅବଦାନ ରହିଛି। ଆପଣମାନଙ୍କ ବିଭିନ୍ନ ଡିମାଣ୍ଡ ବିଷୟରେ ମୁଁ ଜାଣିବାକୁ ପାଇଲି। ସୁରତରେ +2 କଲେଜ ଖୁବ୍ ଶୀଘ୍ର ଖୋଲିବା ପାଇଁ ଆମେ ଚେଷ୍ଟା କରୁଛୁ। ରିଗାର୍ଡିଂ ଓଡ଼ିଆ ଷ୍ଟୁଡ଼େଣ୍ଟସ୍ ଆପିୟରିଂ ଇନ୍ ଓଡ଼ିଶା ମେଟ୍ରିକୁଲେସନ୍ ଏକ୍ଜାମ୍ ଫ୍ରମ୍ ଇୟର୍, ଏ ବିଷୟରେ ଆମେ ବିଚାର କରି ପଦକ୍ଷେପ ନେବୁ। ସୁରତର ଓଡ଼ିଆ ପିଲାମାନଙ୍କ ସୁରତରେ ଓଡ଼ିଶା ପିଲାମାନଙ୍କ ପାଇଁ ଓଡ଼ିଶା ସରକାର ଓଡ଼ିଆ ବୁକ୍ ଯୋଗାଇ ଦେବେ। ସୁରତରେ ଓଡ଼ିଆ କଲଚର ସେଣ୍ଟର ପାଇଁ ଜାଗା ଦେବକୁ ମୁଁ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଚିଠି ଲିଖିଛି। ଆଇ ଆନାଉନ୍ସ ଆନ୍ ଆମାଉଣ୍ଟ ଅଫ୍ ₹10 crore ଫର୍ ଓଡ଼ିଆ କଲଚର ସେଣ୍ଟର ହିୟର୍ ଇନ୍ ସୁରତ। ବ୍ରହ୍ମପୁରର ସୁରତକୁ ଟ୍ରେନ୍ ଏବଂ ଭୁବନେଶ୍ୱର ସୁରତ ଡାଇରେକ୍ଟ ଫ୍ଲାଇଟ୍ ପାଇଁ ମୁଁ କେନ୍ଦ୍ର ସରକାରକୁ ଅନୁରୋଧ କରିଛି। ଓଡ଼ିଶା ସରକାରର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁବିଧା ଯେପରି ଦେଶର ସବୁ ଅଞ୍ଚଳରେ ରହିଥିବା ସବୁ ଓଡ଼ିଆ ପାଖରେ ପହଞ୍ଚିପାରିବ ସେଥିପାଇଁ ଆମେ ପଦକ୍ଷେପ ନେଉଛୁ। ସୁରତରେ ରହି ମଧ୍ୟ ଆପଣମାନେ ଓଡ଼ିଶା ସରକାରଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁବିଧା ପାଇପାରିବେ। ଏହି ଯୋଜନାରେ APL BPL ଡିସ୍କ୍ରିମିନେସନ୍ କିଛି ନାହିଁ। ଏହି ଯୋଜନାରେ 5 lakh rupees ପର୍ଯ୍ୟନ୍ତ ଆସିଷ୍ଟାନ୍ସ ଥିବାବେଳେ ମହିଳାମାନଙ୍କ ପାଇଁ 7 lakh rupees ଆସିଷ୍ଟାନ୍ସର ବ୍ୟବସ୍ଥା ରହିଛି। ନଭେମ୍ବରରେ ହୋଇଥିବା ମେକ୍ ଇନ୍ ଓଡ଼ିଶା ପୁଞ୍ଜି ବିନିଯୋଗ ପାଇଁ ବିପୁଳ ସୁଯୋଗ ସୃଷ୍ଟି କରିଛି। ଏହି ଇନ୍ଭେଷ୍ଟମେଣ୍ଟ ଦ୍ୱାରା ରାଜ୍ୟରେ 5 lakh ଅଧିକ ନୂଆ ନିଯୁକ୍ତି ସୃଷ୍ଟି ହେବ। ଆସନ୍ତୁ ସମସ୍ତେ ମିଶି ଓଡ଼ିଶା ମାଆର ଗୌରବ ବୃଦ୍ଧି ପାଇଁ ଏହିପରି କାମ କରି ଚାଲିବା। ଓଡ଼ିଶା ଉତ୍ସବ ପାଇଁ ବହୁତ ବହୁତ ଶୁଭକାମନା। ମୁଁ ଦେରିରେ ଆସିଲି, ଆପଣ ମୋତେ କ୍ଷମା କରନ୍ତୁ। ବନ୍ଦେ ଉତ୍କଳ ଜନନୀ।
अनुरोध करी सुरत प्रधान को से धन्यवाद अर्पण करेंगे। जाओ आज बास्तव कह आम सुरत माटी प्रवासी ओडिया एक ऐतिहासिक दिन कह अत्युक्ति हेना आज जहाँकि माननीय मुख्यमंत्री आम प्रवासी ओडिया अनुरोध रक्षा कर आज आम गहन में पहुंचे तेणु आज ओडिशा आम सुरत माटी आज निश्चित भाव धन्य तेनाली समस्त सुरतवासी को अनुरोध कर जोरदार जता दिखुद स्वागत करूँ मान्य मुख्यमंत्री महोदय को संगे संगे समस्त मंत्रीगण समस्त विधायकगण पंचायत समस्त धन्यवाद आम प्रवासी तरफ आम धन्यवाद दूसुँ परवर्त समय कुछ अनुरोध कर धन्यवाद सुरत धन्यवाद सुरत माटी आसिक निज ध्वजा उड़ेवा ओडिया भाई भौणी मान को प्रिय मुख्यमंत्री ओडिशा विकास आगक आगक बढ़े चलते भाव में भव्य संवर्धना कले मुझे देखला भितर एत बढ़िया संवर्धना कौटी निज गोटे ताली मारत प्रिय मुख्य